ଜୟ ଜଗନ୍ନାଥ। ନ୍ୟୁଲି ଓପନ୍ ହେଇଥିବା ମୁଭି ନେକ୍ସଟ କୁ ଚାଲନ୍ତୁ ବୁଲିବାକୁ ଯିବା। ତାଙ୍କ ଓନର ଠାରୁ ପଚାରିକୁ ଯିବା ଗୋଟେ ମୋବାଇଲ କିଣିଲେ କ'ଣ କ'ଣ ତାଙ୍କ ସ୍ପେଶାଲ ଅଫର ରହିଛି ସେ ବିଷୟରେ ପଚାରିବୁ। ଜୟ ଜଗନ୍ନାଥ। ବାବୁ ଆପଣ ତ ନ୍ୟୁଲି ଓପନ୍ କରିଛନ୍ତି ସପ୍ଟାକୁ ମୁଭି ନେକ୍ସଟ, ଆପଣ କ'ଣ କ'ଣ ଷ୍ଟକ୍ ଅଛନ୍ତି ତାହା କହିଲେ। ଆମ ପାଖରେ ଆପଣ ଅଲ୍ ଇନ୍ ୱାନ୍ ଷ୍ଟକ୍ ପାଇଯିବେ। OnePlus ପାଇବେ, Samsung ପାଇବେ, iPhone ପାଇବେ, Nothing ପାଇବେ, Vivo ପାଇବେ, Oppo ପାଇବେ, Motorola, Realme, Oppo, MI ସବୁ ବ୍ରାଣ୍ଡ ଆପଣ ପାଇଯିବେ ଷ୍ଟକ୍। ଆଚ୍ଛା, ମାନେ ସବୁ ଷ୍ଟକ୍ ଆପଣ ରଖୁଛନ୍ତି। ଆଜ୍ଞା, ଷ୍ଟକ୍ ରଖିବା ସହିତ ମାନେ ନର୍ମାଲ ଯେଉଁ ଲୋକ ରହୁଛନ୍ତି ଫୋନ୍ କିଣିକି ସ୍ପେଶାଲ ଅଫର କ'ଣ ରଖୁଛନ୍ତି? ସ୍ପେଶାଲ ଅଫର ଯୋଉ କଷ୍ଟମର ଫୋନ୍ ଦେବେ ତାଙ୍କର ଆମର ସବୁ ଫାଇନାନ୍ସ ସହିତ ମ୍ୟାପିଂ ଅଛି। ମାନେ ବାଜାଜରେ ଆପଣ ନେଲେ 750 ସିବିଲ୍ ପ୍ଲସ୍ ଥିବ, ଜିରୋ ଡାଉନ୍ ପେମେଣ୍ଟ ଆପଣ ପାଇବେ। ଯୋଉ ବି ଫୋନ୍ ଆପଣ 15,000 ପରେ ଯୋଉ ବି ଫୋନ୍ ନେଇପାରିବେ, ଟୋଟାଲ ଜିରୋ ଡାଉନ୍ ପେମେଣ୍ଟ, ଜିରୋ ପ୍ରୋସେସିଂ, ଜିରୋ ଇଣ୍ଟରେଷ୍ଟ। ଜଣେ ଲୋକ ନର୍ମାଲ ନେବା ପାଇଁ ହେଲେ ତାକୁ କେତେ ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ? ତାଙ୍କର ସିବିଲ୍ ଯଦି 750 ଥିବ ସିଏ ଜିରୋ ଡାଉନ୍ ପେମେଣ୍ଟ ବି ଚାହିଁଲେ ନେଇପାରିବେ। ଆଉ ଯଦି କଷ୍ଟମର କହିବେ ନାଇଁ ମୁଁ ଡାଉନ୍ ପେମେଣ୍ଟ ଦେବାକୁ ଚାହୁଁଛି ଦେନ୍ 30% ଡିଗ୍ରୀରେ ହେଇଯିବ। ଆଉ ଷ୍ଟୋର ତରଫରୁ ଅଫର କ'ଣ ରହୁଛି ମାନେ ଦେବା ପାଇଁ ଗିଫ୍ଟ ଆଇଟମ୍ ଉପରେ କି ଆଉ କ'ଣ କିଛି ଏକ୍ସଟ୍ରା ରହୁଛି ଆପଣଙ୍କର? ଶୁଣନ୍ତୁ, ଆମର ଗିଫ୍ଟ ତ ପ୍ରଚୁର ଅଛି। ଆପଣଙ୍କର 10ଟା ଗିଫ୍ଟ ରହୁଛି ଫୋନରେ, ନହେଲେ ଆପଣ ଯଦି ଭଲ ଗିଫ୍ଟ ନେବେ, ଗୋଟେ ଗିଫ୍ଟ ନେବେ, ଭଲ ଗିଫ୍ଟ ମୋର ପାଖରେ ଅଛି। ଆପଣ 10,000 ପ୍ଲସ୍ ଯୋଉ ବି ମଡେଲ ନେବେ, ଆଇଦର 10ଟା ଗିଫ୍ଟ ନେବେ, ନହେଲେ ଆପଣଙ୍କୁ ଗୋଟେ ଗିଫ୍ଟ ଭଲ ଗିଫ୍ଟ ବି ଆପଣଙ୍କ ପାଖରେ ୱାରେଣ୍ଟି। ଆପଣଙ୍କ କ'ଣ ମାନେ ଯେଉଁ ରହୁଛି କ୍ରେଡିଟ୍ କାର୍ଡ କି ବଜାଜ ଫାଇନାନ୍ସ ମାନେ କ'ଣ କ'ଣ କାର୍ଡ ଆପଣଙ୍କ ପାଖରେ ଜଣେ ଫାଇନାନ୍ସ କରି ଦେଇପାରିବେ? ଆମ ପାଖରେ 5ଟା ଫାଇନାନ୍ସ ଆଭେଲେବଲ୍ ଅଛି। ବାଜାଜ ଫାଇନାନ୍ସ, IDFC ଫାଇନାନ୍ସ, HDB ଫାଇନାନ୍ସ, TVS ଫାଇନାନ୍ସ, EMI ଫାଇନାନ୍ସ, ସବୁ ଫାଇନାନ୍ସ ଆମ ପାଖରେ ଆଭେଲେବଲ୍ ଅଛି। ସବୁ ଆପଣଙ୍କର ଯଦି ସିବିଲ୍ 750 ପ୍ଲସ୍ ରହୁଛି, ଏମିତି ବି ଆପଣ ଯେଉଁଟା କହିଲେ ଜିରୋ ଡାଉନ୍ ପେମେଣ୍ଟ ନେଇପାରିବେ, ନହେଲେ ଆପଣ 30% 40% ଡାଉନ୍ ପେମେଣ୍ଟ ଦେଇପାରିବେ। ଯେଉଁ 000 ସ୍କିମ୍ ସବୁ ଶୁଣିବାକୁ ତା ମାନେ କ'ଣ? 000 ହେଲା ଆପଣଙ୍କର ଜିରୋ ଡାଉନ୍ ପେମେଣ୍ଟ, ଜିରୋ ପ୍ରୋସେସିଂ, ଜିରୋ ଇଣ୍ଟରେଷ୍ଟ। ଯୋଉଟା କି ଆପଣଙ୍କୁ ପ୍ରଥମରୁ ବି କହିଲି, ଯୋଉଟା କି ଆପଣ ଯଦି ଆଧାର କାର୍ଡ, ପ୍ୟାନ୍ କାର୍ଡ ଆଣିବେ 750 ସିବିଲ୍ ଆପଣଙ୍କର ଥିବ, ଆପଣ ଯେକୌଣସି ମଡେଲ 15,000ରୁ ଆପଣ ଲକ୍ଷେ ଟଙ୍କା, 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯେକୌଣସି ମଡେଲ ଆପଣ ଜିରୋ ଡାଉନ୍ ପେମେଣ୍ଟ ନେଇପାରିବେ। ଯୋଉ ସେଇ 000 ଯୋଉଟା କହୁଛି, ଜିରୋ ଡାଉନ୍ ପେମେଣ୍ଟ, ଜିରୋ ପ୍ରୋସେସିଂ, ଜିରୋ। କେବଳ ଆଧାର କାର୍ଡ ପ୍ୟାନ୍ କାର୍ଡ ଆଣିଲେ ହେଇଯିବ? ଆଧାର କାର୍ଡ, ପ୍ୟାନ୍ କାର୍ଡ ସେତିକି ହିଁ ଦରକାର, ପ୍ଲସ୍ ଆପଣଙ୍କର ସିବିଲ୍ 750। ଆଚ୍ଛା, ଯେଉଁ ମାନେ ପ୍ରୋସେସ ମାନେ ତାର ଯେଉଁ ପ୍ରୋସେସିଂ କରିବା ପାଇଁ କେତେ ସମୟ ଲାଗୁଛି? 10 ମିନିଟ୍ ଲାଗିବ। 10 ମିନିଟ୍ ଲାଗିବ। ଆପଣ କେବଳ ଫୋନ୍ ମାନେ ନ୍ୟୁ ଫୋନ୍ ସେଲ୍ କରୁଛନ୍ତି ତାର ଅଛି? ନାଇଁ, ଆମର ନୂଆ ଫୋନ୍ ତ ସେଲ୍ ରହୁଛି, ପ୍ଲସ୍ ଆପଣ ଯଦି ପୁରୁଣା ଫୋନ୍ ଆପଣଙ୍କ ପାଖରେ ରହୁଛି ତାକୁ ଏକ୍ସଚେଞ୍ଜ କରିକି ବି ଆପଣ ନୂଆ ଫୋନ୍ ନେଇପାରିବେ। ଫାର୍ଷ୍ଟ ଜିନିଷ। ସେକେଣ୍ଡ ଜିନିଷ, ଯଦି ପୁରୁଣା ଲାପଟପ୍ ଅଛି ତାକୁ ବି ଆପଣ ଏକ୍ସଚେଞ୍ଜ କରିକି ନୂଆ ଫୋନ୍ ନେଇପାରିବେ। ଥାର୍ଡରେ ଆପଣଙ୍କର ଆମର ମୋବାଇଲ, ଲାପଟପ୍ ଦିଟାଯାକ ରିପେୟାରିଂ ରହୁଛି। ଠିକ୍ ଅଛି। ଆପଣଙ୍କର ଯେଉଁ ୱାରେଣ୍ଟି ରହୁଛି ମାନେ ସବୁ ମାନେ ଯେମିତି କମ୍ପାନୀ ୱାରେଣ୍ଟି 1 ବର୍ଷ ରହୁଛି, ତାପରେ କିଛି ଅଲଗା ଫାସିଲିଟି ଅଛି କି? ଆମ ଷ୍ଟୋରରୁ ଜାନୁଆରୀ 14ରୁ ଆମର ଲଞ୍ଚିଂ ହେଲାଣି, ମାନେ ଓପନ୍ ହେଲା ଷ୍ଟୋର ଜାନୁଆରୀ 14, ଜାନୁଆରୀ 14ରୁ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ଯଦି କୌଣସି କଷ୍ଟମର ଆମଠୁ ଫୋନ୍ ନେଉଛନ୍ତି ତାଙ୍କୁ 1.5 ବର୍ଷର ୱାରେଣ୍ଟି ମିଳିବ। ବର୍ଷେ ୱାରେଣ୍ଟି ରହିବ ସର୍ଭିସ୍ ସେଣ୍ଟର, ରେଷ୍ଟ 6 ମାସ ଯୋଉଟା ରହୁଛି ଆମ ଷ୍ଟୋର, କାରଣ ଆମ ନିଜର ସର୍ଭିସ୍ ସେଣ୍ଟର ରହୁଛି, ନିଜର ସର୍ଭିସ୍ ରହୁଛି। ଆପଣ ଷ୍ଟୋରରେ ମାନେ ନିଜର ସର୍ଭିସ୍ ସେଣ୍ଟର ଅଛି? ନିଜର ସର୍ଭିସ୍ ଆମର ଅଛି, ଯୋଉଟା କି ଆପଣ ରେଷ୍ଟ 6 ମାସ ଯଦି କିଛି ଗୋଟେ ଆପଣଙ୍କୁ ଇସ୍ୟୁ ହେଉଛି ସେଟା ଆପଣ ସର୍ଭିସ୍ ଚାର୍ଜ ଫ୍ରି କରିବେ। ମୋବାଇଲ କିଣି ସାରିଲା ପରେ ଗିଫ୍ଟ କ'ଣ ଅଛନ୍ତି ଦେଖନ୍ତୁ? ଗିଫ୍ଟ ଆମର ବହୁତ ଭଲ ଗିଫ୍ଟ ଅଛି, ଆପଣ ଦେଖିପାରିବେ 10 ଟିକିଆ ଗିଫ୍ଟ। ଇୟରଫୋନ୍ ପାଇବେ, ସ୍ପିକର ପାଇବେ, ଷ୍ଟାଣ୍ଡ ପାଇବେ, ब्लूटूथ इयरबड्स पाइबे, सेल्फी स्टिक पाइबे, आउटे लाइट पाइबे, की चेन लाइट, आउटे प्रभुकर पई मु स्पेशल आनी छी निजर स्मार्ट वॉच आ एटा छुआ मानक पई राइटिंग पैड आसीबो, जोटा कि आपण किछि भी राइट कर करिवे देन ताकू इरेज भी कर देबे। आगे ये तो कॉमन आइकन 10 टा गिफ्ट। आगे अब अपन जेहेतु स्टोर ओपन करनी
ସ୍ପେଶାଲ ଗିଫ୍ଟ ଅଛି ମାନେ ଜଣେ ଚାହିଁବ କଷ୍ଟମର ଯେ ଏଇ 10ଟା ଗିଫ୍ଟ ନେଇକି ଗୋଟେ ସ୍ପେଶାଲ ଗିଫ୍ଟ ନେବା ପାଇଁ ତାର କିଛି ଅଛି କି? ହଁ ଅଛି। ଯଦି ଆପଣ ଏଇ 10ଟା ଗିଫ୍ଟ ଆପଣଙ୍କୁ ପସନ୍ଦ ଲାଗୁନି କି କଷ୍ଟମର ନେବାକୁ ଚାହୁଁନାହାନ୍ତି ତାଙ୍କ ପାଇଁ ମୁଁ ରଖିଛି ସିଲଭର କଏନ୍। ଆଚ୍ଛା ସିଲଭର କଏନ୍ ପାଇପାରିବେ ଭେରାଇଟି, ନହେଲେ ସିଲଭର ବାଉଲ, ଜର୍ମାନ ସିଲଭର ବାଉଲ, ବଢିଆ ଆଉ ନହେଲେ ସବୁଠୁ ଗୋଟେ ପ୍ରିମିୟମ ଅଛି ଯୋଉଟା କି ଏବେ ଟ୍ରେଣ୍ଡରେ ଆମର ଚାଲିଛି କଷ୍ଟମର ସେଗମେଣ୍ଟ ଉପରେ। ଏଇଟା ଆସିବ ଆପଣଙ୍କର ଜର୍ମାନ ସିଲଭର ପୂଜା ଥାଳି। ନାଇଁ ନାଇଁ ଶ୍ରୀ ହସ୍ପିଟାଲରୁ ଆପଣ ରବିଦେବୀ ପଟକୁ ଆସିବେ। ଆପଣଙ୍କର ତ ଆମେ ମୋବାଇଲ ଦେଖିଲୁ ଗିଫ୍ଟ ଦେଲୁ ସବୁ ଦେଖିଲୁ ଆଜ୍ଞା ଟିକେ ଚାଲନ୍ତୁ ଆପଣ ସର୍ଭିସ ସେଣ୍ଟର ଦେଖିବା ଆସନ୍ତୁ। ଆଜ୍ଞା ଆପଣଙ୍କର ଯୋଉଠି ସର୍ଭିସିଂ ହଉଛି ମାନେ କୋଉ ଟାଇପ ର ଫୋନ ସବୁ ସର୍ଭିସିଂ ହଉଛି? ଆମର ଏ ଟୁ ଜେଡ୍ ସବୁ ହଉଛି। ଆଣ୍ଡ୍ରଏଡ ହଉଛି, ଆଇଫୋନ ହଉଛି, କିପ୍ୟାଡ ଫୋନ ବି ହଉଛି, ଟ୍ୟାବଲେଟ ହଉଛି, ସବୁ ଆମର ସର୍ଭିସ ହଉଛି। ଆଚ୍ଛା ଆପଣ ଟ୍ୟାବଲେଟ ବି ସର୍ଭିସିଂ ହଉଛି? ଆଜ୍ଞା ଆଜ୍ଞା ଟ୍ୟାବଲେଟ ବି ଆମର ସର୍ଭିସ ହଉଛି। ସେ ଆଇପ୍ୟାଡ ହଉ କି ଟ୍ୟାବଲେଟ ହଉ ଦିଟା। ଠିକ ଅଛି ମାନେ ଜଣେ ଆଇଲେ ସବୁ ପ୍ରକାର ସର୍ଭିସ ମାନେ ଅଲ୍ ଇନ୍ ଅଲ୍ ସର୍ଭିସ କଷ୍ଟମର ପାଇବେ। ଲାପଟପ କଷ୍ଟମର ହୁଅନ୍ତୁ କି ମୋବାଇଲ କଷ୍ଟମର ହୁଅନ୍ତୁ, ଦି ଜଣ ଆପଣ ସର୍ଭିସ ପାଇପାରିବେ, ଏକ୍ସଚେଞ୍ଜ କରିପାରିବେ, ସବୁ କରିପାରିବେ। ଆଉ ଗୋଟେ ଜିନିଷ ରହୁଛି ଯଦି କୋଉ କଷ୍ଟମର ବାହାର କଷ୍ଟମର ମାନେ ଖାଲି ସର୍ଭିସ କରିବାକୁ ଆସୁଛନ୍ତି ତାଙ୍କ ପାଇଁ ବି ଏବେ ଆମେ ଗିଫ୍ଟ ହିଁ ରଖିଛୁ। ସର୍ଭିସ କଲେ ବି ଗିଫ୍ଟ ମିଳିବ ଆଜ୍ଞା। ଲୋକ ଆସିବା ପାଇଁ ଆଜ୍ଞା। ଲୋକେସନ ରେ କହିବେ। ଆମର ରହୁଛି ଶ୍ରୀ ହସ୍ପିଟାଲ ଲୁଇସ ରୋଡ ପାଖରେ ଆମର ରହୁଛି। ଆପଣ ଯଦି ଶ୍ରୀ ହସ୍ପିଟାଲ କଳ୍ପନାପୁର ଆସୁଛନ୍ତି ଶ୍ରୀ ହସ୍ପିଟାଲ ରୁ 100 ମିଟର ଆଗରେ ଲେଫ୍ଟରେ ଆମର ପଡିବ। ଯଦି ରବିଟେକ୍ ପଟୁ ଆସନ୍ତି ସେଇ ରବିଟେକ୍ ଛକରୁ ଆପଣ ଶ୍ରୀ ହସ୍ପିଟାଲ ବାଟ ଯୋଉ ବାଟ ଅଛି 100 ମିଟର ଆଗରେ ରାଇଟ ସାଇଡ୍ ଆଚ୍ଛା ତୁମ ଷ୍ଟୋର ନମ୍ବର କିଛି ଅଛି କି? ଅଛି। ନମ୍ବର ଅଛି 9090337799। ଆପଣଙ୍କୁ ମୋବିନେଷ୍ଟର ଅଫର ଆଉ ଗିଫ୍ଟ ବିଷୟରେ ସତ ଜଣାଇଲି। ଆପଣ ତୁରନ୍ତ ଆସନ୍ତୁ ମୋବିନେଷ୍ଟର ମୋବାଇଲ ନେଇକି ଯାଆନ୍ତୁ। ରହିଲି, ଜୟ ଜଗନ୍ନାଥ।